ରାଧେ ରାଧେ ସାଙ୍ଗମାନେ, ଏଇଟା ଆମର ଲାଇବ୍ରେରୀ। ମୁଁ ଏଠି ମ୍ୟାକ୍ସିମମ୍ ଟାଇମ୍ ବିତାଏ। ଆମର ଦିନରେ କେବଳ ଶୋଇବା, ଖାଇବା ଆଉ ନିତିଦିନିଆ କିଛି କାମ ଛାଡ଼ିକି ବାକି ଟାଇମ୍ ମୁଁ ଏଇଠି ରୁହେ। ମାନେ ସବୁଦିନ ଏଇଠି ରୁହେ। ଆଉ କେଉଁ ଦିନ ସେମିତି କିଛି କାମ ପଡ଼ିଗଲା ବାକି ତାକୁ ଛାଡ଼ିକି ସବୁଦିନ ଏଇଠି ହିଁ ରୁହେ ମୁଁ। ଏ କାନ୍ଥ ମାନେ ଏ ଚାରି କାନ୍ଥ ସହିତ ମୋର ବହୁତ ବି ମାନେ କିଛି ସେୟାର ଅଛି। ମୁଁ ବହୁତ କିଛି ଫିଲିଂ ସେୟାର କରିଛି, କାହିଁକିନା ସବୁବେଳେ ମାନେ ମୋତେ ନିଜକୁ ମୋଟିଭେଟ୍ କରିକି ପଢ଼ିବାର ଅଛି। ବହୁତ ସମୟ ବି ପଢ଼ି ନାହିଁ, ମୁଁ ଖାଲି ମୋବାଇଲ୍ ବି ଟିପିଛି, କେହି ନ ଦେଖିଲେ ଚାରି କାନ୍ଥ ଦେଖିଛି। ଆଉ ବହୁତ ନିଜକୁ ମୋଟିଭେଟ୍ କରିକି ପଢ଼ିବାକୁ ପଡ଼ିବ। ଯେତେବେଳେ କିଛି ନୋଟିଫିକେସନ୍ ନଥିବ କିନ୍ତୁ ତୁମକୁ ପଢ଼ିବାକୁ ପଡ଼ିବ, କାହିଁକି ଏଇଥିପାଇଁ କି ନୋଟିଫିକେସନ୍ ତ ନାହିଁ, କିନ୍ତୁ ନୋଟିଫିକେସନ୍ ଆସିଗଲେ ଯଦି ତୁମେ ତା ଦେହରେ ଫାଇଟ୍ ନ କରିପାରିବ ତ ସେଇଠି ପ୍ରୋବ୍ଲେମ୍। ସୋ ନୋଟିଫିକେସନ୍ ନଥିଲା ବେଳେ ବି ଆମକୁ ଏଇଆକୁ ମନେ ପଢ଼ିବାର ଅଛି କି ନୋଟିଫିକେସନ୍ ଆସିଗଲେ କ'ଣଟା ହେବ। କିନ୍ତୁ ପଢ଼ିନି ନା, ନୋଟିଫିକେସନ୍ ଆସିଲେ କ'ଣ ହେବ। ସୋ ନୋଟିଫିକେସନ୍କୁ ୱେଟ୍ ନ କରି ସବୁବେଳେ ଆମେ ପଢ଼ିବା ଦରକାର। କି କେତେବେଳେ ଭ୍ୟାକେନ୍ସି ଆସିବ ମୁଁ ପଢ଼ିବି, ସେ କଥା ନ ଭାବିକି ଆମେ ସବୁବେଳେ ପାଠ ପଢ଼ିବା ଦରକାର। ଦେନ୍ ଆଉ ଗୋଟେ କଥା ହେଲା, ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ ଗପ ସେୟାର କରିବି। ଗୋଟେ ଭକ୍ତଙ୍କର ଗପ। ଦେଖ, ମେୱାର ରାଜ୍ୟର ରାଜା ଆଉ ତାଙ୍କର ଝିଅ ହେଲା। ସେ କ'ଣ କହିଲେ ନା, ବୃନ୍ଦାବନ ଆମର କହିଲେ, ବୃନ୍ଦାବନ ଆମର ଆଉ କ'ଣ କୁହନ୍ତି ସେଠି ବ୍ରଜବାସୀ ତାଙ୍କୁ ସବୁ ମାନେ ବୃନ୍ଦାବନ ଗଲେ। ଓକେ, ସରି ମୁଁ କିଛି ଯଦି ପ୍ରୋନାଉନ୍ସିଏସନ୍ କାହିଁକିନା ମୁଁ କିଛି ଜାଣିନି, ମାନେ କହିବାକୁ ଗଲେ ମୁଁ କିଛି ଜାଣିନି। କାହିଁକିନା ମୁଁ ହେଲା ମୋତେ ଏଇସବୁ ଗପ ଶୁଣିବାକୁ ଭଲ ଲାଗେ, ଆଉ ଏସବୁ ଗପ ବି ପଢ଼ିବାକୁ ଭଲ ଲାଗେ, ଯେଉଁଟାକି ମୁଁ ଜାଣିପାରେ। ଆଉ ସେଇଟା ମୋତେ ଲାଗେ କି ବି ସେୟାର କରିଦେବା ଠିକ୍ ହେବ। କାହିଁକିନା ଯେଉଁମାନେ ହିନ୍ଦୀ ନ ଜାଣିପାରୁଥିବେ, ହିନ୍ଦୀ ପଢ଼ିବା ଜାଣିନଥିବେ, ହିନ୍ଦୀ ଦେଖିକି ବୁଝିପାରୁନଥିବେ, ତାଙ୍କ ପାଇଁ ଏଇଟା ମାନେ ଠିକ୍ ହେବ କି ଆମେ ମାନେ ଜଣେ ଓଡ଼ିଆରେ କହିଦେଲେ ଯେଉଁ ବୁଢ଼ା ବାପା ମାଆ କିମ୍ବା ଆମ ଜେନେରେସନ୍ର ଯେଉଁ ବାପା ମାଆ ଅଛନ୍ତି, ସେମାନଙ୍କୁ ହିନ୍ଦୀ ଶିଖିବାକୁ ବି ଇଚ୍ଛା ନାହିଁ, କି ହିନ୍ଦୀ ମାନେ ଏବେ ଶିଖିବେ ଇଏ କରିବେ, ତାଙ୍କର ଇଚ୍ଛା ନାହିଁ। ସେଥିପାଇଁ ତାଙ୍କ ପାଇଁ ସବୁ ଓଡ଼ିଆରେ ଯଦି ସେମାନଙ୍କ ପାଇଁ ତ ଅସୁବିଧା ହେଉଥିବ ନା ଓଡ଼ିଆରେ ବୁଝିବା ଜାଣିବା। ସେଥିପାଇଁ ମୁଁ ସେଇ କଥା ସବୁ ଭାବେ, କାରଣ ମୋ ବାପା ମାଆ ମାନେ ଯେଉଁଟା କଥା ମୁଁ କହୁଛି, ମୋ ବାପା ମାଆ ମାନେ ହିନ୍ଦୀ ଜାଣିନାହାନ୍ତି କି ହିନ୍ଦୀ ବୁଝିନାହାନ୍ତି, ଆଉ ହିନ୍ଦୀ ବୁଝିବାକୁ ଟ୍ରାଏ ବି କରୁନାହାନ୍ତି, ନା ତାଙ୍କର ଇଚ୍ଛା ଅଛି। ସୋ ମୋ ବାପା ମାଆଙ୍କ କଥାକୁ ମୁଁ ରିଲେଟ୍ କରିକି ମୁଁ ଏଇ ଯେଉଁ ଷ୍ଟାର୍ଟ କରିଛି, ମୁଁ ଯେଉଁ ବି ଗପ ଶୁଣୁଛି ହିନ୍ଦୀରେ, ମୁଁ ସେଟାକୁ ମାନେ ଓଡ଼ିଆରେ କହିପାରେ, ଯେଉଁଥିରେ କି ମୋ ବାପା ମାଆଙ୍କର ଯେଉଁ ପ୍ରୋବ୍ଲେମ୍, ମାନେ ସେଇ ପ୍ରୋବ୍ଲେମ୍ଟା ଯେମିତି ସେ ଶୁଣି ପାରୁନାହାନ୍ତି। ଭଲ କାହାଣୀ, ଭଲ ଭକ୍ତଙ୍କ କାହାଣୀ ଲାଗି ସେ ଶୁଣିପାରିବେ। ହଉ ଚାଲ ଷ୍ଟାର୍ଟ କରିବା। ଦେଖ, ମେୱାର ରାଜ୍ୟର ଜଣେ ରାଜା ଆଉ ତାଙ୍କର ନିଜର ଝିଅ, ସେ ଦୁଇ ଜଣ ମିଶିକି ବୃନ୍ଦାବନ ଗଲେ। କ'ଣ ପାଇଁ ନା, ଶ୍ରୀନାଥକୁ ଦେଖା କରିବା ପାଇଁ। ଶ୍ରୀନାଥକୁ ଦେଖା କରିବା ପାଇଁ ଗଲା ପରେ ସେଠି ଯାଇକି ଶ୍ରୀନାଥକୁ ଦେଖା କରିକି, ତାପରେ ଶ୍ରୀନାଥକୁ ଦେଖା କରି ଯେତେବେଳେ ଫେରୁଥିଲେ, ତ ସେତେବେଳେ ଯେଉଁ ତାଙ୍କର ରାଜକୁମାରୀ ଯିଏକି ରାଜାଙ୍କର ଝିଅ, ରାଜକୁମାରୀ କ'ଣ ହେଲା ନା, ତାଙ୍କୁ ଲାଗୁଥିଲା କି ସେ ସବୁକିଛି ଛାଡ଼ିକି ଆସୁଛନ୍ତି, ତ ତାଙ୍କୁ ଭଲ ଲାଗୁନଥିଲା। ତାପରେ ସେ ମେୱାର ରାଜ୍ୟରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ତାଙ୍କ ଦେହ ଖରାପ ହେଇଗଲା। ତାଙ୍କୁ ବହୁତ କିଛି ମେଡ଼ିସିନ୍ ଦେଲେ, କାହିଁକିନା ରାଜ୍ୟର ରାଜକୁମାରୀ। ତାଙ୍କୁ ତାଙ୍କ ବାପା ବହୁତ ବଡ଼ ବୈଦ୍ୟ ଆଣିକି ଠିକ୍ କଲେ, କିନ୍ତୁ ଠିକ୍ ହେଲେ ନାହିଁ। ତାପରେ ରାଜକୁମାରୀ କହିଲେ କି, ପିତା ମୁଁ ହେଲା ଶ୍ରୀନାଥଙ୍କ ପାଖକୁ ଯିବାକୁ ଚାହୁଁଛି, ଆଉ ମୁଁ ସେଇଠି ରହିବା ପାଇଁ ଚାହୁଁଛି। ସେଇଠୁ ରାଜା କହିଲେ ହଉ ଠିକ୍ ଅଛି, କିନ୍ତୁ କିଛି ଦିନ ପାଇଁ ତୁମକୁ ଯିବାକୁ ଅନୁମତି ମିଳିବ। ସେଇଠୁ ରାଜା କିଛି ଦିନ ପାଇଁ ରାଜକୁମାରୀକୁ ଶ୍ରୀନାଥଙ୍କ ପାଖକୁ ପଠାଇଲେ। ଯାଇକି ଯଦି ସେଇ ରାଜକୁମାରୀ କ'ଣ କଲେ, ତାଙ୍କୁ ଦେଖିକି ପୁରା କାନ୍ଦିଲେ। ତାଙ୍କୁ ଦେଖିକି
ତାଙ୍କ ନିଜର ଭାବନା ମାନେ ବହୁତ ଆସିଲା। ଦେଖିବ ଆମେ ଯେଉଁ ଯାହା କଥା ସବୁବେଳେ ଭାବୁଥିବା, ଯେମିତି ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କିମ୍ବା ତମର କିଏ ସାଙ୍ଗ ହୁଅନ୍ତୁ, ଆମେ ଯେତେବେଳେ ଯାହା କଥା ଭାବୁଥିବା ସବୁବେଳେ ସେଇ ଟାଇମ୍ରେ ଆମକୁ ବହୁତ ଫିଲ୍ ହୁଏ କି ମୁଁ ମାନେ ସେଇ ଟାଇମ୍ରେ ତୁମେ କିନ୍ତୁ ତାଙ୍କୁ ମିଳୁନି, ସେ କ'ଣ କରିବ, ବହୁତ ଇଚ୍ଛା ହେବ କାନ୍ଦିବା ପାଇଁ। ସେ ତାଙ୍କୁ ମାନେ ଯେତେବେଳେ ମିଳିଯାଏ ଆଉ ତାଙ୍କୁ ଦେଖିକି ଆମକୁ ବହୁତ କାନ୍ଦ ମାଣ୍ଡେ। ଯେମିତିକି ଆମେ ବି ବହୁତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେତେବେଳେ ଆମକୁ ପ୍ରିପାରେସନ୍ ହେଉଛନ୍ତି, ଯେତେବେଳେ ଆମକୁ ଏକ୍ଜାମ୍ ଯେତେବେଳେ ହେଉନି କିନ୍ତୁ ତାକୁ ଆମ ଅପେକ୍ଷାରେ ବହୁତ ପ୍ରିପାରେସନ୍ କରୁଛୁ, ଯେତେବେଳେ ଏକ୍ଜାମ୍ ହେଇଗଲା ଗୋଟେ, ସେଇଟା ଆମକୁ ବହୁତ କାନ୍ଦ ଲାଗୁଛି। କାହିଁକିନା ଆମେ ସେଇ ଅପେକ୍ଷାରେ ରହିଥିଲେ ତା କଥା କେତେ ବି ଭାବିଛନ୍ତି କି ମୋ ଏକ୍ଜାମ୍ ହେଇଯିବ, ମୁଁ ଏଇଆ କରିବି, ମୋ ବାପାଙ୍କ ପାଇଁ ଏଇଆ କରିବି, ମାଆଙ୍କ ପାଇଁ ଏଇଆ କରିବି। ସୋ ବହୁତ କିଛି ହୁଏ। ସେଥିପାଇଁ ସେ ଦେଖିକି ବି ଶ୍ରୀନାଥଙ୍କୁ ତାଙ୍କ ଆଖିରେ ଲୁହ ଝରିଲା। ଆଉ ତାପରେ ଯାଇକି ସିଏ କ'ଣ କଲେ ନା ସେଠି ଗୋସ୍ୱାମୀ ଅଛନ୍ତି, ଯିଏକି ତାଙ୍କର ଡେଲି ଶ୍ରୀନାଥଙ୍କର ସେବା କରନ୍ତି। ତାଙ୍କୁ ପଚାରିଲେ କି ଆଉ ଗୋସ୍ୱାମୀ, ମୁଁ ମନ୍ଦିରରେ ରହିବା ପାଇଁ ଚାହୁଁଛି, ଆଉ କେଉଁ ସେବା କରିବି, କିଛି ସେବା କରି ମାନେ ଯେଉଁମାନେ ବି ରୁହନ୍ତି କିଛି ସେବା କରନ୍ତି ଶ୍ରୀନାଥଙ୍କର। ତେଣୁ ଶ୍ରୀନାଥ ଗୋସ୍ୱାମୀ କହିଲେ କି ତୁମ ଇଚ୍ଛା ଯେଉଁଟା ତୁମେ ସେଇ ସେବା କରିପାରିବ। ସେଠୁ ସେ ଯେଉଁ ଆମର ମେୱାର ରାଜକୁମାରୀଙ୍କର କ'ଣ ଅଛି ମାନେ ସିଏ ସବୁବେଳେ ଗୋଟେ ମାନେ ଚେସ୍ ଖେଳିବାକୁ ଭଲ ପାଆନ୍ତି, ଆଉ ସେ ଚେସ୍ରେ ବହୁତ ଭଲ ବି ଖେଳନ୍ତି। ସିଏ ଚାହିଁଲେ କି ମୁଁ ଶ୍ରୀନାଥଙ୍କ ସହିତ ଯେଉଁ ଚେସ୍ ଖେଳିବି। ତାପରେ ସେ କହିଲେ ନା ଶ୍ରୀନାଥଙ୍କ ସହିତ ଚେସ୍ ଖେଳିଲେ ଶ୍ରୀନାଥଙ୍କ ସହିତ ମାନେ ଡେଲି ଶ୍ରୀନାଥଙ୍କ ଚେସ୍ ଖେଳନ୍ତି। ଆଉ ଡେଲି କ'ଣ ହୁଏ ନା ସିଏ ମାନେ ଶ୍ରୀନାଥଙ୍କ ସହିତ ଯେଉଁ ଖେଳନ୍ତି, ମାନେ ଆପେ ଯେଉଁ ଭଗବାନଙ୍କ ଶ୍ରୀନାଥଙ୍କର ପାଳି ବି ଆପେ ଚାଲେ, ଆଉ ତାଙ୍କ ପାଳି ବି ଆପେ ଚାଲେ, ଦୁଇ ଜଣଙ୍କ ପାଳି ଆପେ ସେ ଚଲାନ୍ତି। କ'ଣ ହୁଏ ନା ଯେତେବେଳେ ଭଗବାନ ସବୁଥର ହାରି ଯାଆନ୍ତି, ଯେତେବେଳେ ତାଙ୍କର ହାରି ଯାଆନ୍ତି, ତାଙ୍କର ସେ ପୁରା ଡରିକି ତାଙ୍କ ନିଜର ଝାଳ ବାହାରି ପଡ଼େ, ସେ ପୁରା ଡରି ଯାଆନ୍ତି, ସେଇ ଟାଇମ୍ରେ ଠିକ୍ ଟାଇମ୍ରେ ଲାଷ୍ଟ ଟାଇମ୍ରେ କ'ଣ କରନ୍ତି ନା ତାଙ୍କୁ ମେୱାର ରାଜକୁମାରୀ ତାଙ୍କୁ ଜିତେଇ ଦିଅନ୍ତି, ଶ୍ରୀନାଥଙ୍କୁ ଜିତେଇ ଦିଅନ୍ତି। ସବୁବେଳେ ଏଇଭଳିଆ ହୁଏ। ତାପରେ ଥରେ କ'ଣ ହେଲା ନା ତାଙ୍କ ଛୁଟି ପୂରଣ ହେଇଗଲା। ସେ ଜଣେ କହିଲେ କି ରାଜକୁମାରୀ, ଆଉ ଆପଣଙ୍କ ବାପା ଖବର ପଠାଇଛନ୍ତି ଏବେ ତୁମ ଛୁଟି ପୂରଣ ହେଇଗଲା, ଏବେ ତୁମେ ଘରକୁ ଯିବ। ସେଠୁ ରାଜକୁମାରୀ କ'ଣ କଲେ ନା କହିଲେ ମୁଁ ଯିବା ପୂର୍ବରୁ ଥରେ ମାତ୍ର ଚେସ୍ ଖେଳିକି ଯିବି ଯେଉଁ ଶ୍ରୀନାଥଙ୍କ ସହିତ। ସେଠୁ ଏଥିରେ ସେ ରାଗି କ'ଣ କଲେ କି ମୁଁ ତ ଏଥର ପଳେଇବି। ସେ ଯଦି ପଳେଇବା କଥା ହେଲା ସେଠୁ ସେ ରାଗିଗଲେ। ଆଉ ରାଗି ଯାଇକି ସେ କ'ଣ କହିଲେ ରାଜକୁମାରୀ ଯେଉଁ ଭଗବାନଙ୍କୁ କ'ଣ କହିଲେ ନା ସେ କହିଲେ କି ଦେଖ ମୁଁ ଯେଉଁଟା ବି ଖେଳିବି ପୁରା ଲାଷ୍ଟ ଟାଇମ୍ ପାଇଁ ଖେଳିବି, ମାନେ ଏଇ ଲାଷ୍ଟ ଟାଇମ୍ ପାଇଁ ସେ କହୁଛନ୍ତି। ଏଇଥର ସେ ଆଉ ଭଗବାନଙ୍କୁ ଆଉ ଜିତେଇବେ ନାହିଁ, ମାନେ ଭଗବାନଙ୍କୁ ଆଉ ସେ ଜିତେଇବେ ନାହିଁ, ସିଏ ନିଜେ ଜିତେଇବେ ବୋଲି ସେଠି ସେ କହିଲେ। ମାନେ ଯେଉଁ ସେ ନିଜେ ପ୍ରାୟ ନିଷ୍ପତ୍ତି ନେଲେ କି ଏଇଥର ମୁଁ ଭଗବାନଙ୍କୁ ଜିତେଇବିନି, ମୁଁ ଜିତେଇବି, କାହିଁକିନା ରାଗି ଯାଇଥିଲେ ନା ପଳେଇବେ ବୋଲି। ସେଠୁ କ'ଣ ହେଲା ନା ସିଏ ସେଇଠୁ ନିଜେ ଜିତିବା ମାନେ ନିଜେ ଜିତିବା ପାଇଁ ସେ ମାନେ ସେ ତ ଚଲାଉଥିଲେ, କିନ୍ତୁ ସେଟା ଚାଲିଥିଲା ଖେଳ। ଭଗବାନ ହାରି ଯାଉଥିଲେ, ତାଙ୍କ ନିଜର ମାନେ ପୁରା ଡରିକି ପୁରା ଇଏ ହେଇଯାଉଥିଲା ଭଗବାନଙ୍କର, ତାଙ୍କ ମୁହଁ ଝାଉଁଳି ପଡ଼ୁଥିଲା, ସେ ପୁରା ଡରି ଯାଉଥିଲେ। କିନ୍ତୁ ଲାଷ୍ଟ ଟାଇମ୍ ଠିକ୍ ଟାଇମ୍ରେ ମେୱାର ରାଜକୁମାରୀ ପୁଣି ସେ ସେଇ ସେମ୍ କଲେ କି ଭଗବାନଙ୍କୁ ଜିତେଇ ଦେଲା ଆଉ ନିଜେ ହାରିଗଲେ। ସେଇଠୁ ସେ ପୁଣି କାନ୍ଦିଲେ, ଜୋରସୋରରେ କାନ୍ଦିଲେ। ତାପରେ ଯେଉଁ ଟାଇମ୍ରେ ଯିବା ଟାଇମ୍ରେ ମେୱାର ରାଜକୁମାରୀ କହିଲେ କି ପ୍ରଭୁ ମୁଁ ଏବେ ଆସୁଛି। ସେତେବେଳେ କ'ଣ ହେଲା ନା ଶ୍ରୀନାଥ ନିଜେ ଆସିକି ତାଙ୍କ ନିଜ ବାହୁକୁ ପକଡ଼ିଲେ, ମାନେ ରାଜକୁମାରଙ୍କ ବାହୁକି ରଖିଲେ, ମାନେ ହାତକୁ ଧରିଲେ ଆଉ କହିଲେ କି ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି, ଆଉ ତୁମେ ଏବେ ମୋତେ କିଛି ବି ମାଗ ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ମେୱାର ରାଜକୁମାର କହିଲେ କି ମୁଁ ଯାହା ମାଗିବି ଦେବ। ସେଠୁ ପ୍ରଭୁ କହିଲେ କି ତୁମ ମାଗିବା ଲେଟ୍ ହେଇପାରେ, କିନ୍ତୁ ମୋର ଦେବା ଲେଟ୍ ହେବନି। ସେଠୁ ମେୱାର ରାଜକୁମାରୀ କ'ଣ କହିଲେ ନା ମୋତେ ଯଦି କିଛି ଦେବାର ଅଛି ତାହେଲେ ତୁମେ ନିଜେ ମେୱାର ପଳେଇଯାଅ, ମାନେ ଶ୍ରୀନାଥଙ୍କୁ କହିଲେ ତୁମେ ନିଜେ ମେୱାର ପଳାଅ, ମେୱାର ମୋ ସହିତ ଚାଲ ହେଲା। ସେଠୁ କ'ଣ କଲେ ନା ସେଇଠି ସେଇଆ ହିଁ ହେଲା କି ଶ୍ରୀନାଥ ଏବେ ମେୱାରରେ ଅଛନ୍ତି।
ମାନେ ଏଇଟା ଆମେ ଜାଣିଲେ କି ଆମେ ଯଦି କାହାକୁ ଭକ୍ତି କରିବା କି କାହାକୁ ଭଲ ପାଇବା ତ ଆମେ ତା ପାଇଁ କିଛି ବି କରିପାରିବା ଆଉ ସେ କିଛି ବି ସମ୍ଭବ ହେଇପାରିବ। ଆମେ ଯଦି କାହାକୁ ପ୍ରେମର ସହିତ ଭଲ ଦେଖ, ଆମେ ଯଦି କୌଣସି ଜବ୍ କିମ୍ବା ଚାକିରିକି ଆମେ ବହୁତ ସିଦ୍ଧ ସହିତ ଲଢ଼ୁଛନ୍ତି, ବହୁତ ସିଦ୍ଧ ସହିତ ପରିଶ୍ରମ କରୁଛନ୍ତି, ତାହେଲେ ସିଏ ବି ତୁମର ହେଇଯିବ। ତ ଯାହାକୁ ଆମେ ଟାଇମ୍ ଦେବା ସିଏ ଆମର। ଓକେ, ଆଉ ଆମେ ଭଗବାନଙ୍କୁ ତ ଭକ୍ତି କରିବା ମାନେ ଭଗବାନ ତ ତୁମର ହିଁ, ଆକ୍ଚୁଆଲି ଭଗବାନ ଆମର ହିଁ। ଆମେ ଖାଲି ଭଗବାନ ଟିକିଏ ଭଲ ପାଇବା ମାନେ ଭଗବାନ ଏତେ ଖୁସି ହେଇଯାଆନ୍ତି କହିବା କଥା ହିଁ। ତ ମୁଁ ଏଥିରୁ ଏଇଟା ଆମେ ଶିଖିଲେ କି ଆମକୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଧନ୍ୟବାଦ ଦେବା ଦରକାର ବି, କିନ୍ତୁ ଆମେ ସେଇଟା ଜାଣିପାରୁନାହାନ୍ତି। କାହିଁକିନା ମୁଁ ସେଇଟା କହିଦେଉଛି, କିନ୍ତୁ ଆମେ ଯଦି ଜାଣିପାରିବା କି କ'ଣ ପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, ତ ଆମେ ସେଇଟା ହିଁ କରିବା। ମାନେ ଆମେ ସେଇଟା କରିବା ପାଇଁ ମଜବୁର ହେବା। ଆଉ ତୁମେ ଯେତେବେଳେ ଜାଣିବ ନା ଆମେ କାହିଁକି ଭଗବାନଙ୍କୁ ଥ୍ୟାଙ୍କ ୟୁ କହିବା, ସେତେବେଳେ ତୁମ ଆଖିରେ ଲୁହ ବି ରହିବନି। କାରଣ ମୁଁ ଆଜି କହିଦେଉଛି ସର୍ଟରେ, ଆଉ ପରେ କେବେ କିଛି କହିବି। ଆମକୁ ଯାହା ବି ଆମ ପରିବେଶରେ ମିଳିଛି, ଆମକୁ ଯାହା ବି ମିଳିଛି, ଯାହା ବି ମାନେ ପବନ, ପାଣି, ଆଉ ତୁମକୁ ତୁମେ ଭାବୁଛ କି ମାନେ ଯେଉଁ ତୁମ ଦେହ ପୁରା ଠିକ୍ ଅଛି ତୁମେ ଭାବନି କି ଏଇଟା ମୁଁ ତ କର୍ମ କରିଛି, ମାନେ ଆର ଜନ୍ମର କର୍ମ କରିଛି, ସେଥିପାଇଁ ମୋ ଦେହ ପୁରା ଠିକ୍ ଅଛି ସେସବୁ କିଛି ନାହିଁ ହେଲା। ତୁମକୁ ଯଦି ଭଗବାନ ହାତରେ ସବୁ କିଛି, ଯଦି ଚାହିଁଥାନ୍ତେ ବି ତୁମକୁ ବହୁତ କଷ୍ଟ ଦେଇପାରିଥାନ୍ତେ, କିନ୍ତୁ ସିଏ ତୁମକୁ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି। ଆଉ ଯଦି ଆମକୁ କି ଆମ ଜୀବନରେ ହେଲ୍ପ କରିପାରିବ, କେହି ହେଲ୍ପ କରିପାରିବେନି। XYZ ଆମେ ଯେଉଁ ଭାବୁଛନ୍ତି ମୋ ବାପା ମାଆ କିମ୍ବା ବାପା ମାଆ ଆମକୁ ଦେଖ, ବାପା ମାଆଙ୍କୁ ଭଗବାନ ସହିତ ତୁଳନା କରାଯାଏ, ବଟ୍ ବାପା ମାଆ ବି ସିଏ ବି ମଣିଷ। କିନ୍ତୁ ଆମେ ଯେଉଁ ଭାବନ୍ତି ଏଇ ସାଙ୍ଗଟା ମୋତେ ହେଲ୍ପ କରିଦେବ, ସେଇ ଭଉଣୀ ସେ ହେଲ୍ପ କରିଦେବ, କେହି କିଛି ନାହିଁ, ସବୁ ଭଗବାନ ହିଁ କରନ୍ତି। ସେ ସବୁବେଳେ ରାଧାରାଣୀଙ୍କ ନାମ ନିଅ, ଆଉ ସବୁବେଳେ ଖୁସିରେ ରୁହ। ରାଧେ ରାଧେ।